ଜଗନ୍ନାଥ ସାଙ୍ଗମାନେ ଚାଲନ୍ତୁ ଆଜି ବନେଇବା ଝୁଡ଼ଙ୍ଗ ଆଳୁରେ ମୁଗ ଦେଇକି ଗୋଟେ ତରକାରୀ। ପ୍ରଥମେ ମୁଗକୁ ଭଲ ଭାବରେ ଭାଜିଦବା, ତାପରେ କଟା ହେଇ ରଖିଥିବା ଝୁଡ଼ଙ୍ଗ ଆଳୁକୁ ଭାଜିଦବା। ଭଲ କି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ତାପରେ ଅଲଗା ଜାଗାକୁ କାଢିଦବା। କାଢିଲା ପରେ ଗୋଟେ କଡ଼େଇରେ ତେଲ ଟିକେ ପକେଇ ଗରମ କରିକି ସୋରିଷ ଫୁଟଣ ଦେଇ କଟା ହେଇଥିବା ପିଆଜ ଆଉ ଅଦା ଛେଚିକି ରଖିଥିଲି ତାକୁ ପକେଇବା। ତାପରେ ସବୁ ମସଲା ଗୁଣ୍ଡ ପକେଇବା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଟିକେ ମସଲାକୁ କଷା। ତାପରେ ମସଲା ଭଲକି କଷିଲା ପରେ ଝୁଡ଼ଙ୍ଗ ଆଉ ଆଳୁକୁ ମସଲାରେ ପକେଇକି କଷିବା। କଷିଲା ପରେ ଏବେ ଟିକେ ଭଲକି କଷି ହେଲା ପରେ ମୁଗ ଯାଇ ପକେଇବା, ପାଣି ଟିକେ ଦେବା। ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଦେଖିବା ଖୋଲିକି ମୁଗ ଯାଇ ସିଝିଛି ନା ନାହିଁ ଆଉ ଝୁଡ଼ଙ୍ଗ ଆଳୁ ସିଝିଛି ନା ନାହିଁ। ଏବେ ପୁରା ରେଡ଼ି। ଦେଖନ୍ତୁ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍